ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସୁନ୍ଦରିଆ ପଞ୍ଚାୟତ ଠାରେ ରାଧାକୃଷ୍ଣ ଜୀଉ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ମିଳନରେ 20ରୁ ଊର୍ଦ୍ଧ୍ୱ ବିମାନ ଆସିଥିଲା ବେଳେ ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ସୁବ୍ରତ ଜେନା ସୁନ୍ଦରିଆ ପଞ୍ଚାୟତ ସାରୋଇ ଗ୍ରାମର ସୁବ୍ରତ ଜେନା। ଠେଙ୍ଗିଆ ମଠ ମେଲଣ ଆମେ ଜନ୍ମ ବି ନଥିଲା, ଏକ ରାଧାକୃଷ୍ଣ ମେଲଣ ସୁନ୍ଦରିଆ ଠେଙ୍ଗିଆ ମଠ କମିଟି ଏହାକୁ ପରିଚାଳନା କରୁଛି ଏବଂ ଏହା ବନ୍ଧୁଚାରାର ମେଲଣ, ମାନେ ଭାଇଚାରାର ମେଲଣ। ଏହାକୁ ତ ଆମ ଜନ୍ମ ନଥିଲା, ଆମେ ଦେଖି ଆସୁଛୁ। ଏ ମେଲଣ ହୋଲି ଦିନ ହିଁ ଷ୍ଟାର୍ଟ ହୁଏ, ସନ୍ଧ୍ୟାରେ ଷ୍ଟାର୍ଟ ହୁଏ। ତା ହୋଲି ଆସି 2ଟା ଭିତରେ ଏହାର ଅନ୍ତ ଘଟେ ଏବଂ ପ୍ରାୟ 20,000 ଲୋକଙ୍କର ଏଠି ସମାଗମ ହୁଏ। ପାଖାପାଖି 10-20ଟି ଗ୍ରାମର ଲୋକ ଆସି ଏଠି ଜିନିଷପତ୍ର ସବୁ କିଣାକିଣି କରନ୍ତି ଏବଂ ବହୁତ ଭାଇଚାରାର ମେଲଣ। ଏଠି ଆମର 10ଟା ପାଖାପାଖି ମେଲଣ ହେଇଛି। ମିଳନ କମିଟି ତରଫରୁ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମସ୍ତ ବିମାନ ବାଜା ବାଣ ରୋଷଣୀ କୀର୍ତ୍ତନ କରି ମିଳନ ପଡ଼ିଆକୁ ଆସିଥିଲେ। କମିଟି ତରଫରୁ ସରପଞ୍ଚ ନିର୍ମଳ କୁମାର ଦାସ, ସଭାପତି ପଦ୍ମଲୋଚନ ପରିଡ଼ା, ସମ୍ପାଦକ ରଶ୍ମି ରଞ୍ଜନ ପରିଡ଼ା, କୁଳମଣି ସେଠୀ, ମୋହନ ବେହେରା, ଶରତ ପରିଡ଼ା, ଜୀବନାନନ୍ଦ ପରିଡ଼ା, ଅମୂଲ୍ୟ ବାରିକ, ସୁବ୍ରତ ଜେନା, ହେମନ୍ତ ଜେନା, ପ୍ରଫୁଲ୍ଲ ସାମଲ, ସରୋଜ ସ୍ୱାଇଁ, ପ୍ରଦୀପ୍ତ ଖିଲାର, ବିଶ୍ୱନାଥ ବେହେରା, ଦେବେନ୍ଦ୍ର ଜେନା ଓ ମିଳନ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ମୁଁ ନିର୍ମଳ କୁମାର ଦାସ, ସରପଞ୍ଚ ସୁନ୍ଦରିଆ ଗ୍ରାମ ପଞ୍ଚାୟତ। ଇଣ୍ଡିଆ ପୋର୍ଟାଲ ପରିସରରେ ରାଧାକୃଷ୍ଣ ଜୀଉଙ୍କ ଦଳ ମିଳନ ଆଜି ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ? ଆଜି ହୋଲି ଦିନ ଆମ ଜନ୍ମ ପୂର୍ବରୁ ଏଇ ରାଧାକାନ୍ତ ଜୀଉ ମେଲଣ କମିଟି, ଠେଙ୍ଗିଆ ମଠ ମେଲଣ କମିଟି ଆମର ସୁନ୍ଦରିଆ ଏବଂ ସାରୋଇକି ନେଇ ଏ ଯେଉଁ କମିଟି ଅନୁଷ୍ଠିତ କରାଯାଉଛି। ଏଥିରେ ଗୋଟେ ଭାଇଚାରାର ମେଳନ। ହୋଲି ଦିନ ହୋଲି ରଙ୍ଗ ଖେଳାଯାଇ ଆମର 10 ଗୋଟି ବିମାନକୁ ନିମନ୍ତ୍ରଣ କରାଯାଏ। 10 ଗୋଟି ବିମାନ ଆସି ଏଠି ଭୋଗ ଖାଇ ବିଦାକି ହୁଅନ୍ତି। ଏହା ରାଧାକୃଷ୍ଣ ଜୀଉ ମେଲଣ କମିଟି ଠେଙ୍ଗିଆ ମଠ ବହୁ ଆଦ୍ୟ ପ୍ରାଚ୍ୟ କାଳରୁ, ଆମେ ଜନ୍ମ ନଥିଲୁ, ଆମେ ଦେଖି ଆସୁଛୁ ଏ ମେଲଣ କମିଟି, ଯାହା ଆମ ପୂର୍ବପୁରୁଷ ମାନେ ଆମର ବୟସ୍କ ବ୍ୟକ୍ତି ମାନେ କରି ଆସିଥିଲେ, ଆମେ ମଧ୍ୟ କରିଛୁ। ଆଗକୁ ମଧ୍ୟ ଆଶା ରଖୁଛୁ ଆମ ପିଲାମାନେ ମଧ୍ୟ ଏତ ଆମ ମେଲଣ କାଲିଠୁ ଆରମ୍ଭ ହେଇଗଲାଣି। ହୋଲି ସନ୍ଧ୍ୟାବେଳ ଠାରୁ ଜନସମାଗମ ଚାଲିଛି, ପ୍ରାୟ 2ଟା ବେଳେ ସରିବ ବୋଲି ଆମେ ଆଶା କରୁଛୁ। ଏହି ମିଳନ 100ରୁ ଊର୍ଦ୍ଧ୍ୱ ବର୍ଷ ଧରି ହୋଇ ଆସୁଛି। ରାଧାକୃଷ୍ଣ ଜୀଉ ମିଳନ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।